ଶଳା କାଲିଠୁ ସବୁ ପ୍ରେମ ଦିବସ ଗୁଡ଼ା ଆରମ୍ଭ ହେଇଯାଉଛି। ହଁ ଆମର ବା କ'ଣ ଅଛି? ଏ ଦିବସ ସବୁ ସେମାନଙ୍କ ପାଇଁ ନା, ଆଉ ଯେଉଁମାନେ ମାଣ୍ଡୁ ଧରିକି ବୁଲୁଛନ୍ତି। ଆମର ତ ମାଣ୍ଡୁ ଫାଣ୍ଡୁ କିଛି ନାହିଁ, ମାଣ୍ଡୁ ହୀନ ଆମେ ଆଉ। ତମେ ଏମିତି ଡରୁଛ କାହିଁକି? କ'ଣ କହିଲ? ମୁଁ ଡରୁଛି? ଆରେ ମୁଁ ତମକୁ ଦେଖା କରିବାକୁ ଆସିନି, ମାଉସୀଙ୍କୁ ଦେଖା କରିବାକୁ ଆସିଛି। କାହା ମାଉସୀ? ତମ ମାଙ୍କୁ। ମୋ ମାଙ୍କୁ? ସେ କଥା କହୁନ। ମା, ତତେ କିଏ ଦେଖା କରିବାକୁ ଆସିଛି?